नमस्कार मुस्निग्धा किए कहे 5000 वर्ष तो किए कहे 7000 वर्ष पुरणा यहा सह जड़ित विश्वर अधारू अधिक लोकंकर आस्था और विश्वास यहाकु नै विभिन्न भागरे विभक्त सारा विश्व यहाकु नै गरम राजनीति आ कूटनीति एठी सामान्य हलचल बदलाई दे पारे विश्वर इतिहास और भूगोल यहाकु नै लड़ा जाइछि अनेक युद्ध आज काले नुहे शह शह हजार वर्ष धरी तथापि समाधान आसनी बरं दिनकु दिन एहा पालटी जाइछि सारा विश्वर सबुठु विवादी स्थान ना जहार जेरुजेलम सतुरी वर्षर राजनैतिक द्वंद्वरे नुआ मोड़ अनप्रेडिक्टेबल ट्रम्पर पुणी एक बड़ घोषणा घोषणा इज्राएल राजधानी को नहीं विश्वर विभिन्न राष्ट्रर चेतावनी को बेखातिर करी जेरुजेलम्स को इज्राएल राजधानी भाव घोषणा करिछंती अमेरिकार राष्ट्रपति डोनाल्ड ट्रम्प एभली संवेदनशील प्रसंग में ट्रम्पर यह घोषणा को नहीं सारा विश्व में चर्चा सतुरी वर्षर राजनैतिक टणा उतरा इट इज टाइम टू ऑफिशियली रिकग्नाइज जेरुसलम एज द कैपिटल ऑफ इज्राएल डोनाल्ड ट्रंप का बड़ घोषणा सब चेतावनी को बेखातिर एवरी प्रीवियस अमेरिकन प्रेसिडेंट जहां कहिथिले सैया करी देखाइले विश्वर सबुठ चर्चित पवित्र तथा विवादीय स्थान को नहीं बड़ बयान जेरुजेलम को इस्राएल राजधानी घोषणा कले ट्रम्प संवेदनशील प्रसंग तीन धर्मर आस्था सह जड़ित अनेक देश मध्यरे विवादर कारण विश्वर सबुठु चर्चित स्थान जेरुजेलम को नहीं बड़ घोषणा करिछंती अमेरिका राष्ट्रपति डोनाल्ड ट्रम्प दुहजार षोह निर्वाचन इस्ताहार रे देखा प्रतिश्रुति अनुजाई ए नुआ घोषणा करिछंती ट्रम्प आरब राष्ट्र चेतावनी सत्वे कहारी को खातिर नक ट्रम्प एभली घोषणा कर विश्ववासी चकित अवश्य अनप्रेडिक्टेबल ट्रम्प यह कि बड़ कथा नुहे आंतर्जातिक स्तर में मान्यता मिल नए भी जेरुजेलम को इस्राएल सरकार निजर राजधानी भाव में मानि था सेपटे इस्राएल प्रति निजर समर्थन जाहिर करी जेरुजेलम को इस्राएल राजधानी घोषणा करिछंती ट्रम्प एपरि न करबा को पूर्वरु अमेरिकार अनेक राजनेता चाप पकाई आसुथिले आउ एभली करी इस्राएल प्रति थिबा अमेरिका नीति को नुआ मोड़ देइछंती ट्रम्प जेरुजेलम एज द कैपिटल ऑफ इज्राएल प्रथमे इस्राएल प्रधानमंत्री बेंजामिन नेतान्याहू को सब फोन रे कथा हेबा परे एभली घोषणा करा दैछि एपरिकी अमेरिका दूतावास को मध्य जेरुजेलम को नेबार योजना करुछि अमेरिका यहा पछर कारण भावरे ट्रम्प दर्शाइछंती एहा मध्य प्राच्य रे बढ़ुथवा हिंसाकांड उपरे रोक लगाइबो गत सात दशंधि धरी अमेरिका वैदेशिक नीति रे एहा परे आलोचना जारी रहिछि किंतु शेषरे एथिरे विराम लगाइछि ट्रम्प को घोषणा सेबड़े निष्पत्ति को तुरंत कार्यकारी करने को अमेरिका दूतावास को जेरुजेलम उठाई नेबा को स्टेट डिपार्टमेंट को निर्देश देइछंती ट्रम्प एथिपाई तीन रु चार वर्ष लगे पारे स्थानांतर प्रक्रिया केबे आरंभ हेबो ताहा भी निर्धारण होइनी राष्ट्रदूत रहिबापाई जेरुजेलम रे दूतावास बिल्डिंग सुरक्षा व्यवस्था भी करा जाइनी तेणु अनुमान करा जाउछि आगामी छह मास पर्यंत इस्राएल रे अमेरिकार दूतावास परिवर्तन हेबार संभावना कम मध्य प्राच्य रे अमेरिकार राजनीति गोटीचालना संपर्क में पालेस्टाइन राष्ट्रपति महम्मद अब्बास जोर्डन राजा अब्दुल्ला इजिप्त राष्ट्रपति और साउदी राजा को मध्य ट्रम्प अवगत कराई किंतु घोषणा को विभिन्न राष्ट्र विरोध करने आरंभ हो विभिन्न स्थान में हिंसाकांड पोड़ाचला ब्यूरो रिपोर्ट ईटीवी न्यूज़।
ଟ୍ରମ୍ପଙ୍କ ବିବାଦୀୟ ଘୋଷଣା ପରେ ଯାହା ଅନୁମାନ କରାଯାଉଥିଲା ସେଇଆ ହିଁ ହେଲା। କେଉଁଠି ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସ୍ୱାଗତ ତ ଆଉ କେଉଁଠି ବିରୋଧ। ବିଭିନ୍ନ ରାଷ୍ଟ୍ରରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ବିରୋଧ ପ୍ରଦର୍ଶନ ସହ ବଢ଼ିଛି ହିଂସା, ଖାସ୍ କରି ଏହାଦ୍ୱାରା ଇସ୍ରାଏଲ ଏବଂ ପାଲେଷ୍ଟାଇନ୍ ମଧ୍ୟରେ ବିବାଦ ବଢ଼ିବ ବୋଲି ମତ ରଖିଛନ୍ତି ଆରବୀୟ ଦେଶ। ଏହି ପ୍ରସଙ୍ଗରେ ଭାରତ କହିଛି ଜେରୁଜାଲମ୍କୁ ନେଇ ଆମର ଦୃଷ୍ଟିକୋଣ କୌଣସି ତୃତୀୟ ପକ୍ଷ ନିର୍ଦ୍ଧାରଣ କରିପାରିବ ନାହିଁ। ଜେରୁଜାଲମ୍କୁ ନେଇ ସାରା ବିଶ୍ୱରେ ଦାବି, କେଉଁଠି ସମର୍ଥନ କେଉଁଠି ବିରୋଧ। ଟ୍ରମ୍ପଙ୍କ ବିରୋଧରେ ନାରାବାଜି, ଟ୍ରମ୍ପଙ୍କ ଘୋଷଣାକୁ ନେଇ ଇସ୍ରାଏଲରେ ହିଂସା, ପ୍ରତିକ୍ରିୟା ରଖିଲେ ବିଶ୍ୱର ବିଭିନ୍ନ ରାଷ୍ଟ୍ର। ଇଟ୍ ଇଜ୍ ଟାଇମ୍ ଟୁ ଅଫିସିଆଲି ରେକଗ୍ନାଇଜ୍ ଜେରୁସାଲେମ୍ ଆଜ୍ ଦି କ୍ୟାପିଟାଲ୍ ଅଫ୍ ଇସ୍ରାଏଲ। ବୟାନକୁ ନେଇ ରାଜନୈତିକ ୱାର, ଟ୍ରମ୍ପଙ୍କ ଘୋଷଣାରେ ମଧ୍ୟପ୍ରାଚ୍ୟରେ ଝଡ଼, ଟ୍ରମ୍ପଙ୍କ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ବିଭିନ୍ନ ଦେଶ। ଅନେକ ଦେଶରେ ହିଂସା ବଢ଼ାଇଛି ଜେରୁଜାଲମ୍କୁ ଇସ୍ରାଏଲ ରାଜଧାନୀ ଭାବେ ଟ୍ରମ୍ପଙ୍କ ଘୋଷଣା। ଟ୍ରମ୍ପଙ୍କ ବୟାନ ଇସ୍ରାଏଲର ଗାଜାରେ ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଗାଜାପଟି ଓ ୱେଷ୍ଟ ବ୍ୟାଙ୍କ ନିକଟରେ ପ୍ରଦର୍ଶନକାରୀମାନେ ଟ୍ରମ୍ପଙ୍କ ପୋଷ୍ଟର ଜାଳିଛନ୍ତି। ଇସ୍ରାଏଲ ସେନା ସହ ହୋଇଥିବା ଧସ୍ତାଧସ୍ତିରେ ଅନେକ ଆହତ ହୋଇଛନ୍ତି। ଉଭୟ ଆମେରିକା ଓ ଇସ୍ରାଏଲର ପତାକା ଜାଳିବା ସହ ଇସ୍ରାଏଲୀ ସେନା ଉପରେ ପଥର ମାଡ଼ କରିଥିଲେ ପ୍ରଦର୍ଶନକାରୀ। ସେହିପରି ବେଥଲ ହୋମ୍ରେ ବିରୋଧ କରୁଥିବା ଭିଡ଼କୁ ହଟାଇବା ପାଇଁ ସେନାକୁ ୱାଟର କ୍ୟାନନ୍ ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଗାଜାରେ ଉଗ୍ରବାଦ ସଂଗଠନ ଚଳାଉଥିବା ହମାସ ପକ୍ଷରୁ ବୟାନରେ କୁହାଯାଇଛି ଟ୍ରମ୍ପଙ୍କ ଏହି ଘୋଷଣା ବିରୋଧରେ କରାଯିବ ସାମରିକ ଆନ୍ଦୋଳନ। ଏହା ସହ ଜେରୁଜାଲମ୍ର ସ୍ୱାଧୀନତା ପାଇଁ ସଂଗଠନ ଆରମ୍ଭ କରିବ ବଡ଼ ଅଭିଯାନ। ସଂଗଠନର ମୁଖ୍ୟ ସିନ୍ହୁଆ କହିଛନ୍ତି ଏ ଘୋଷଣା ପାଇଁ ଟ୍ରମ୍ପଙ୍କୁ ଅନୁତାପ କରିବାକୁ ପଡ଼ିବ। ଏ ପ୍ରସଙ୍ଗରେ ଚର୍ଚ୍ଚା କରିବା ସହ ପାଲେଷ୍ଟାଇନ୍ର ଭବିଷ୍ୟତ ନିର୍ଦ୍ଧାରଣ କରିବାକୁ ଏକ ସାଧାରଣ ପାଲେଷ୍ଟାଇନ୍ ବୈଠକ ପାଇଁ ଆହ୍ୱାନ ଦେଇଛି ହମାସ। This is a historic day. Jerusalem has been the capital of the Jewish people for 3,000 years. ସେପଟେ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଟ୍ରମ୍ପଙ୍କ ଘୋଷଣାକୁ ଐତିହାସିକ କହିଛନ୍ତି। ଅନ୍ୟ ଦେଶମାନେ ବି ଏହାକୁ ସ୍ୱାଗତ କରିବା ସହ ଅନୁକରଣ କରିବାକୁ କହିଛନ୍ତି ବେଞ୍ଜାମିନ୍। ଟ୍ରମ୍ପଙ୍କ ଘୋଷଣାକୁ ବିରୋଧ କରିଛି ପାଲେଷ୍ଟାଇନ୍। ରାଷ୍ଟ୍ରପତି ମହମ୍ମଦ ବାସ୍ କହିଛନ୍ତି ମଧ୍ୟପ୍ରାଚ୍ୟରେ ଶାନ୍ତିର ଅଭିଯାନକୁ ପ୍ରଭାବିତ କରିବ ଟ୍ରମ୍ପଙ୍କ ନିଷ୍ପତ୍ତି। ଏଭଳି ବିପଜ୍ଜନକ ପଦକ୍ଷେପ ଦ୍ୱାରା ଟ୍ରମ୍ପ ଆରବ ରାଷ୍ଟ୍ରଙ୍କ ରୋଷର ଶିକାର ହେବାକୁ ଯାଉଛନ୍ତି। ଖାସ୍ କରି ପାଲେଷ୍ଟାଇନ୍ ଓ ଇସ୍ରାଏଲ ମଧ୍ୟରେ ଶାନ୍ତି ଭାଙ୍ଗିବାକୁ ଟ୍ରମ୍ପ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆରବୀ ରାଷ୍ଟ୍ର। ବିଶ୍ୱସ୍ତରରେ ମୁସଲିମଙ୍କ ଆବେଗ ପ୍ରତି ଏହା କଠୋର ଆଘାତ ବୋଲି କହିଛନ୍ତି ସାଉଦି ଆରବର ରାଜା ସଲମାନ। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ୟୁରୋପରେ ମଧ୍ୟ ଉଠିଛି ଟ୍ରମ୍ପ ବିରୋଧୀ ସ୍ୱର। ବ୍ରିଟେନ୍ ପ୍ରଧାନମନ୍ତ୍ରୀ ଟେରେଜା ମେ କହିଛନ୍ତି ଆମେରିକାର ଏଭଳି ନିଷ୍ପତ୍ତିକୁ ବ୍ରିଟେନ୍ ସମର୍ଥନ କରୁନାହିଁ। ଜର୍ମାନୀ ମଧ୍ୟ ଟ୍ରମ୍ପଙ୍କ ନିଷ୍ପତ୍ତିକୁ ସମର୍ଥନ କରିନାହିଁ।
ଏ ପ୍ରସଙ୍ଗରେ ଭାରତ ବି ନିଜ ସ୍ଥିତି ସ୍ପଷ୍ଟ କରିଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବୟାନରେ କୁହାଯାଇଛି, ଜେରୁଜାଲମକୁ ନେଇ ଭାରତର ନୀତି ବଦଳିବ ନାହିଁ। ଏହାସହ ଭାରତ ଓ ପାଲେଷ୍ଟାଇନ୍ ମଧ୍ୟରେ ଥିବା ସମ୍ପର୍କ କୌଣସି ତୃତୀୟ ରାଷ୍ଟ୍ରର ମତ ପ୍ରଭାବିତ କରିପାରିବ ନାହିଁ। ଏ ପ୍ରସଙ୍ଗରେ ଆଗକୁ ବି ଜାରି ରହିବ ବୟାନବାଜି। ବିଭିନ୍ନ ଦେଶରେ ହିଂସା ବି ବଢ଼ିପାରେ, ମୁଣ୍ଡ ଟେକିପାରେ ନୂଆ ଆନ୍ଦୋଳନ। ସେପଟେ ଏ ପ୍ରସଙ୍ଗରେ ଜାତିସଂଘ ଜରୁରୀ ବୈଠକ ଡାକିବା ଘଟଣାର ଗୁରୁତ୍ୱକୁ ଦର୍ଶାଉଛି। ରିପୋର୍ଟ ଇଟିଭି ନ୍ୟୁଜ୍। କାହିଁକି ଏତେ ସମ୍ବେଦନଶୀଳ ଜେରୁଜାଲମ, କ'ଣ ଏହା ପଛର କାରଣ, ସେ ସମ୍ପର୍କରେ ଜାଣିବା ଏଇ ଛୋଟିଆ ବ୍ରେକ୍ ପରେ। ସ୍ୱାଗତ। କାହିଁକି ଜେରୁଜାଲମକୁ ନେଇ ଏତେ ପାଲା, କାହିଁକି ଏହାକୁ ନେଇ ବିଶ୍ୱ ରାଜନୀତିରେ ଏତେ ଆଲୋଡ଼ନ, କାହିଁକି ବିଭିନ୍ନ ରାଷ୍ଟ୍ର ମୁଖ୍ୟ ମତ ରଖିବାକୁ ଏତେ ସଚେତନ, କ'ଣ ଏହା ପଛର ଗୁରୁତ୍ୱପୂର୍ଣ୍ଣ କାରଣ, ଆସନ୍ତୁ ଜାଣିବା ଜେରୁଜାଲମର ଗୂଢ଼ ରହସ୍ୟ। ବିଶ୍ୱର ଅନ୍ୟତମ ପବିତ୍ର ନଗରୀ, ବିଶ୍ୱର ତିନି ପ୍ରମୁଖ ଧର୍ମୀୟ ବିଶ୍ୱାସ ଇହୁଦୀ ଖ୍ରୀଷ୍ଟିଆନ ମୁସଲିମଙ୍କ ପାଇଁ ଏହା ଆସ୍ଥାର କେନ୍ଦ୍ର, କାରଣ ଏହି ତିନି ଧର୍ମୀୟ ବିଶ୍ୱାସ ଅନୁଯାୟୀ ପୃଥିବୀର ଆଦିପୁରୁଷ ଜଣେ ଆବ୍ରାହମ ବା ଇବ୍ରାହିମ, ତାଙ୍କୁ ସମସ୍ତେ ନିଜର ଆଦିପୁରୁଷ ବୋଲି ବିଚାର କରିଥାନ୍ତି। ତେଣୁ ତିନି ଧର୍ମକୁ ଇବ୍ରାହିମିକ ରିଲିଜନ ବୋଲି କୁହାଯାଏ। ଜେରୁଜାଲମ କେବଳ ତିନି ଧର୍ମର ଆସ୍ଥାର କେନ୍ଦ୍ର ନୁହେଁ, ଏହି ସ୍ଥାନ ଲାଗି ତିନି ଧର୍ମର ଲୋକେ ପରସ୍ପର ସହ ଅନେକ ବାର ଲଢ଼ିଛନ୍ତି। ଏବେ ନୁହେଁ, ଶହ ଶହ ବର୍ଷ ଧରି ଲଢ଼ିବାର ଇତିହାସ ଜଡ଼ିତ ଏହି ସ୍ଥାନ ସହ। ପ୍ରକୃତରେ ଜେରୁଜାଲମ ହେଉଛି ପୃଥିବୀର ଅନ୍ୟତମ ପୁରୁଣା ନଗରୀ। କିଏ କହେ ଏହା 4400 ବର୍ଷ ପୁରୁଣା, ଅନ୍ୟ କେହି ତାଠାରୁ ଅଧିକ ବୋଲି ବି କହନ୍ତି। ଏ ସହର ଉପରେ ଅନେକ ବାର ଆକ୍ରମଣ ହୋଇଛି, କେତେକ ଥର ଧ୍ୱଂସ ବି ହୋଇଛି ଏହି ନଗରୀ। 6 ବିଭିନ୍ନ ମୋଡ଼ରେ ଏହା ଉପରେ ଅଧିକାର ସାବ୍ୟସ୍ତ କରିଛନ୍ତି ବିଭିନ୍ନ ଲୋକ। ଏହାକୁ ନେଇ ବିବାଦ ସେବେଠୁ ଆଜି ଯାଏ ଚାଲି ଆସିଛି। ତେବେ ଆମେ ଆଜି ଯେଉଁ ସହର ଦେଖୁଛେ ତାହା ଅନେକ ବଦଳି ସାରିଛି। ବାଇବେଲରେ ଯେଉଁ ଜେରୁଜାଲମ ସମ୍ପର୍କରେ ବର୍ଣ୍ଣନା ରହିଛି ତାହା ସମ୍ଭବତଃ ବର୍ତ୍ତମାନର ପୁରୁଣା ଜେରୁଜାଲମ। ଏ ସମସ୍ତ ଅଞ୍ଚଳ ପବିତ୍ର ସହରର ଅଂଶବିଶେଷ, ସମସ୍ତଙ୍କ ପାଇଁ। ଏଠି ରହିଛି ପବିତ୍ର ସେପ୍ଲିକର ଚର୍ଚ୍ଚ, ପବିତ୍ର ପଶ୍ଚିମ ପ୍ରାଚୀର ଏବଂ ପବିତ୍ର ଅଲ୍ ଆକ୍ସା ମସଜିଦ୍। ପବିତ୍ର ପଶ୍ଚିମ ପ୍ରାଚୀର ଏବଂ ପବିତ୍ର ଅଲ୍ ଆକ୍ସା ମସଜିଦ୍ ଯେଉଁ ସ୍ଥାନରେ ରହିଛି ତାହାକୁ ଟେମ୍ପଲ ମାଉଣ୍ଟ ବୋଲି କୁହାଯାଏ। ଇହୁଦୀମାନଙ୍କର ବିଶ୍ୱାସ ଅନୁଯାୟୀ ଟେମ୍ପଲ ମାଉଣ୍ଟ ସେମାନଙ୍କ ଲାଗି ଅତି ପବିତ୍ର ସ୍ଥାନ, କାରଣ ଏଠାରେ ଭଗବାନଙ୍କ ପ୍ରତ୍ୟକ୍ଷ ଅସ୍ତିତ୍ୱ ଉପସ୍ଥିତି ରହିଛି। ଟେମ୍ପଲ ମାଉଣ୍ଟର ଅତି ନିକଟରେ ପବିତ୍ର ପଶ୍ଚିମ ପ୍ରାଚୀର ଥିବାରୁ ଏଠାରେ ଲକ୍ଷ ଲକ୍ଷ ଇହୁଦୀ ପ୍ରାର୍ଥନା କରିଥାନ୍ତି। ପବିତ୍ର ସେଫ୍ଲିକର ଚର୍ଚ୍ଚ ଖ୍ରୀଷ୍ଟିଆନମାନଙ୍କ ଲାଗି ଦୁଇଟି ଦୃଷ୍ଟିରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଖ୍ରୀଷ୍ଟ ବିଶ୍ୱାସ ଅନୁଯାୟୀ ଚର୍ଚ୍ଚ ଥିବା ସ୍ଥାନରେ ପ୍ରଭୁ ଯୀଶୁ କୃଶବିଦ୍ଧ ହୋଇଥିଲେ।
ଅନ୍ୟ ଏକ ଖାଲି ଗମ୍ବୁଜ ଯେଉଁଠି ପ୍ରଭୁ ଯୀଶୁ ଶରୀର ତ୍ୟାଗ କରିବା ପରେ ପୁଣିଥରେ ଆବିର୍ଭୂତ ହୋଇଥିଲେ। ସେହିପରି ଇସଲାମ ବିଶ୍ୱାସ ଅନୁଯାୟୀ ଅଲାକ୍ସା ମସଜିଦ୍ ମୁସଲିମମାନଙ୍କ ଲାଗି ତୃତୀୟ ସବୁଠୁ ପବିତ୍ର ସ୍ଥାନ। ଏହା ମଧ୍ୟ ଟେମ୍ପଲ ମାଉଣ୍ଟରେ ଅବସ୍ଥିତ। ଏହାକୁ ହର୍ମଲ ଶରିଫ ବୋଲି କୁହାଯାଏ। ପବିତ୍ର ମକ୍କାରୁ ମହାପୁରୁଷ ମହମ୍ମଦ ଏଠାକୁ ଆସିଥିଲେ। ଯୁଗ ଯୁଗ ଧରି ଜେରୁଜେଲମ୍ ଆକର୍ଷିତ କରିଆସିଛି ତୀର୍ଥଯାତ୍ରୀ, ଇତିହାସକାର ଓ ଗବେଷକଙ୍କୁ। ଜେରୁଜେଲମ୍ ପାଲଟିଛି ପୃଥିବୀର କୋଟି କୋଟି ଲୋକଙ୍କ ଶ୍ରଦ୍ଧାର କେନ୍ଦ୍ର। ସେଥିଲାଗି ଉଭୟ ମୁସଲିମ ଅଧ୍ୟୁଷିତ ପାଲେଷ୍ଟାଇନ ଓ ଇହୁଦୀ ବହୁଳ ଇସ୍ରାଏଲ ଜେରୁଜେଲମ୍‌କୁ ନିଜର ରାଜଧାନୀ ବୋଲି ମାନିଥାନ୍ତି। ତେବେ 1967ର 6 ଦିନିଆ ଯୁଦ୍ଧ ପରେ ଜେରୁଜେଲମ୍‌ର ଅଧିକାଂଶ ଅଞ୍ଚଳ ଇସ୍ରାଏଲ ଅଧୀନରେ ଅଛି। ଏପରିକି ପୂର୍ବ ଜେରୁଜେଲମ୍‌ର ପବିତ୍ର ସ୍ଥାନ ମଧ୍ୟ ଇସ୍ରାଏଲ ଅଧୀନରେ ରହିଛି। ଏହାକୁ ଇସ୍ରାଏଲ ଅଧିକୃତ ଅଞ୍ଚଳ ବୋଲି ଅନେକ ମାନୁଛନ୍ତି। ଜେରୁଜେଲମ୍ ଉପରେ ଇସ୍ରାଏଲର ଏହି ଅଧିକାରକୁ ଅନେକ ଦେଶ ଏଯାଏଁ ସ୍ୱୀକାର କରୁନାହାନ୍ତି। ଏହା ସତ୍ତ୍ୱେ ଗତ 50 ବର୍ଷ ଧରି ଏହା ଉପରେ ରହିଆସିଛି ଇସ୍ରାଏଲର କର୍ତ୍ତୃତ୍ୱ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ୍। ଜେରୁଜେଲମ୍‌ର ଇତିହାସ ଆଜିର ନୁହେଁ, ହଜାର ହଜାର ବର୍ଷ ପୁରୁଣା। ଇତିହାସ ଯେତେ ପୁରୁଣା, ଏହାକୁ ନେଇ ସଂଘର୍ଷର କାହାଣୀ ସେତେ ଲମ୍ବା। ସେ ସମ୍ପର୍କରେ ମଧ୍ୟ ଜାଣିବା, କିନ୍ତୁ ଏହି ଛୋଟିଆ ବ୍ରେକ୍ ପରେ। ସ୍ୱାଗତ। 3000 ବର୍ଷରୁ ଅଧିକ ପୁରୁଣା ଜେରୁଜେଲମ୍‌ର ଇତିହାସ, ବିଶ୍ୱର ପୁରାତନ ସହର ମଧ୍ୟରୁ ଅନ୍ୟତମ। ଏହା ଉପରେ ଆକ୍ରମଣ ହୋଇଛି 52 ଥରରୁ ଅଧିକ ଥର, 44 ଥର ଅଧିକୃତ ଏବଂ 23 ଥର ପୁନଃ ଅଧିକୃତ ହୋଇଛି। ୟେହୁଦୀ, ଇସାର ଏବଂ ଇସଲାମ ଧର୍ମ ପାଇଁ ସବୁଠୁ ପବିତ୍ର ସ୍ଥାନ। ବର୍ତ୍ତମାନ ନୁହେଁ, ଇତିହାସରେ ମଧ୍ୟ ଜେରୁଜେଲମ୍‌କୁ ନେଇ ଅନେକ ଚର୍ଚ୍ଚା। ଆସନ୍ତୁ ଜାଣିବା ଏହି ଐତିହାସିକ ସହର ସମ୍ପର୍କରେ ଆଉ କିଛି ତଥ୍ୟ। ବିଶ୍ୱର ପୁରାତନ ସହର ଭିତରୁ ଅନ୍ୟତମ, ବିଶ୍ୱର ଚର୍ଚ୍ଚିତ ସହର ମଧ୍ୟରୁ ଗୋଟିଏ, ଏହା କେତେ ପୁରୁଣା ଏହାକୁ ନେଇ ସଠିକ୍ ତଥ୍ୟ ନାହିଁ। ଏହୁଦୀ, ଇସାଇ ଏବଂ ଇସଲାମ ଧର୍ମ ପାଇଁ ସବୁଠୁ ପବିତ୍ର ସ୍ଥାନ। କେବଳ ଧାର୍ମିକ ଦୃଷ୍ଟିରୁ ନୁହେଁ, ଐତିହାସିକ ଏବଂ ପର୍ଯ୍ୟଟନ ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ ସବୁଠୁ ବେଶି। ଜୋର୍ଡାନ୍ ନଦୀ ଏବଂ ଜୁଦାଇନ୍ ପର୍ବତମାଳା ନିକଟରେ ଥିବା ଏହି ଐତିହାସିକ ସହର, ଏମିତି ତ କହିବାକୁ ଗଲେ ଏହି ସହର କେତେ ପୁରୁଣା ତାହା କହିହେବନି। ତେବେ କୁହାଯାଏ 973 ଖ୍ରୀଷ୍ଟପୂର୍ବରେ କିଙ୍ଗ ଡେଭିଡ୍ ଏହାକୁ ୟୁନାଇଟେଡ୍ ଇସ୍ରାଏଲ୍ର ରାଜଧାନୀ କରିଥିଲେ। ସେବେଠାରୁ ଏହା ଏହୁଦୀ ଲୋକଙ୍କ ରାଜଧାନୀ ହୋଇ ରହିଛି। 1600 ବର୍ଷ ଧରି ଏହା ରାଜଧାନୀର ମାନ୍ୟତା ପାଇଛି। ବାଇବେଲ ଅନୁସାରେ ଖ୍ରୀଷ୍ଟପୂର୍ବ 1000ରେ ଆରମ୍ଭ ହୁଏ ଜେରୁଜେଲମ୍‌ର ଯାତ୍ରା, ଯେତେବେଳେ କିଙ୍ଗ ଡେଭିଡ୍ ଏହାକୁ ନିଜର ରାଜଧାନୀ କରିଲେ। ରାଜା ସୋଲେମନ୍ ଏଠାରେ ପ୍ରଥମ ଧର୍ମସ୍ଥଳୀ ନିର୍ମାଣ କରିଥିବା କୁହାଯାଏ। ଅବଶ୍ୟ ଏହାକୁ ଭାଙ୍ଗି ଦିଆଗଲା, କିନ୍ତୁ ପୁଣି ତିଆରି ହେଲା ପବିତ୍ର ସ୍ଥଳୀ। ଏଠାକାର ଆଦିବାସୀ ଯୁଗ ଯୁଗ ଧରି ରୋମାନ, କ୍ରୁସେଡର୍, ଓଟୋମାନ୍ସ ଏବଂ ବ୍ରିଟିଶ ସାମ୍ରାଜ୍ୟ ବିରୋଧରେ ଲଢ଼ିଛନ୍ତି। ପଡ଼ୋଶୀ ଆରବ ଦେଶ ସବୁ ମଧ୍ୟ ଜେରୁଜେଲମ୍ ଉପରେ ଆକ୍ରମଣ କରିଛନ୍ତି। ଅନେକ ଧର୍ମ ଏବଂ ଦେଶର ଲୋକ ବସବାସ କରିଥିଲେ ବି ଏହି ସହର ସମସ୍ତଙ୍କୁ ବାନ୍ଧି ରଖିବାରେ ସମର୍ଥ ହୋଇଛି। ଏଠାରେ ରହିଛି 158 ଗୀର୍ଜାଘର ଏବଂ 73 ମସଜିଦ, 2000ରୁ ଅଧିକ ଐତିହାସିକ କୀର୍ତ୍ତିରାଜି।
ସହରର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଏ ଏଠାରେ ଥିବା 1578ରୁ ଅଧିକ ପବ୍ଲିକ୍ ପାର୍କ। ଖାସ କରି ଜେରୁଜେଲମ ବଟାନିକାଲ ଗାର୍ଡେନରେ ଥିବା 6000ରୁ ଅଧିକ ପ୍ରଜାତିର ଗଛ ଏଠାକାର ଅନ୍ୟତମ ଆକର୍ଷଣ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ, ପ୍ରତିଦିନ ସହରର 8500 କିଲୋମିଟର ରାସ୍ତାରୁ 1100 ଟନରୁ ଅଧିକ ଆବର୍ଜନା ଏକାଠି କରାଯାଏ। ପ୍ରତିଦିନ 30000ରୁ ଅଧିକ ଭଲେଣ୍ଟିୟର ଏଠାରେ ଲୋକଙ୍କ ସେବାରେ ଲାଗିଥାନ୍ତି। ଐତିହାସିକ ସହର, କଳାର ସହର, ତେଣୁ ଏଥିରେ ଆର୍ଟ, ମ୍ୟୁଜିକ୍ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ରହିଛି 70ରୁ ଅଧିକ କଲଚରାଲ ସେଣ୍ଟର। ବର୍ଷ ସାରା ସହରରେ ବିଭିନ୍ନ ପର୍ବପର୍ବାଣୀ ଏବଂ ଉତ୍ସବ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରେ। ପ୍ରତିବର୍ଷ ଏଠାରେ 30ରୁ ଅଧିକ ଉତ୍ସବରେ ସାମିଲ ହୋଇଥାନ୍ତି ଲକ୍ଷାଧିକ ଲୋକ, ଆଉ ଏମାନଙ୍କ ପାଇଁ ସହରର 90ଟି ହୋଟେଲର 9000ରୁ ଅଧିକ ରୁମ୍ ସବୁବେଳେ ପ୍ରସ୍ତୁତ ଥାଏ। ସହରରେ ପ୍ରବେଶ ପାଇଁ ରହିଛି 7ଟି ଗେଟ୍। କୁହାଯାଏ ଏଠାରେ ତିଆରି ହୋଇଥିବା ପ୍ରଥମ ଧାର୍ମିକ ସ୍ଥଳୀକୁ ତିଆରି କରିଥିଲେ 3300 କାରିଗର ଏବଂ 1,50,000ରୁ ଅଧିକ କର୍ମଚାରୀ। ଏମିତି ଅନେକ ତଥ୍ୟ ରହିଛି ଯାହା ଜେରୁଜେଲମକୁ ଅନ୍ୟ ନଗରୀଠାରୁ ଅଲଗା କରେ। ବ୍ୟୁରୋ ରିପୋର୍ଟ, ଇଟିଭି ନ୍ୟୁଜ। ଆସ୍ଥା ଏବଂ ବିଶ୍ୱାସ ମଣିଷକୁ ଯୋଡ଼େ ଈଶ୍ୱର ସହ, ତେବେ ତା ପୂର୍ବରୁ ମଣିଷ ସହ ମଣିଷ ଯୋଡ଼ି ହେବା ଆବଶ୍ୟକ। ତିନୋଟି ଧର୍ମୀୟ ବିଶ୍ୱାସ ଉତ୍ସ କିନ୍ତୁ ଗୋଟିଏ, ସମସ୍ତଙ୍କ ପାଇଁ ପବିତ୍ର ଏ ସ୍ଥାନ ସମସ୍ତଙ୍କ ଭିତରେ ସଦ୍ଭାବ ଫେରାଇ ଆଣୁ, ଶ୍ରଦ୍ଧା ସହ ଜେରୁଜେଲମ ପାଲଟୁ ସମନ୍ୱୟର କେନ୍ଦ୍ର। ସ୍ପେଶାଲ ରିପୋର୍ଟକୁ ଏଠି ରଖିବା। ନମସ୍କାର।